ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଗତକାଲିଠାରୁ ଆଜି ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ସହିତ ହେଭି ରେନ୍ଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଧିକ ଅଛି। ପାଖାପାଖି 15-17 ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ଛଡ଼ା ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ କାଳବୈଶାଖୀ ହେବାର ମଧ୍ୟ ସମ୍ଭାବନା ଅଛି। କାଳବୈଶାଖୀ ମାନେ ଝଡ଼ ତୋଫାନ ହେବାର ସମ୍ଭାବନା ଅଛି, ଝଡ଼ ବର୍ଷା ସହିତ ବିଜୁଳି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ଅଛି। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆଉ ଏମିତି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ କେଉଁ କେଉଁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସ୍ଲି କେତେ ଦିନ ପର୍ଯ୍ୟନ୍ତ ଲାଗିକି ରହିବ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବିକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାର୍ଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା ବନ୍ୟା ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ IMD ତରଫରୁ। ଗତକାଲି ଆପଣମାନେ ଦେଖିବା ପାଇଁ ପାଇଥିବେ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ବଜ୍ରପାତ ଅଧିକ ମାତ୍ରାରେ ପଡ଼ିଥିଲା। ଆଉ ସବୁଠୁ ବଡ଼ କଥା କି କାଲି ପାଖାପାଖି 9-10 ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଥିଲା। ଆଜି ପାଖାପାଖି 15-17 ଜିଲ୍ଲାମାନଙ୍କୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ପାଇଁ ମଧ୍ୟ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ସ୍ପେଶିଆଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ କିଛି କିଛି ଜିଲ୍ଲାମାନଙ୍କରେ ରାତିରେ ମଧ୍ୟ ଝଡ଼ ତୋଫାନ ବର୍ଷା ହୋଇପାରେ ବା କାଳବୈଶାଖୀ ଜନିତ ବର୍ଷା ହୋଇପାରେ, ତା ମାନେ ଧୁମାଳିଆ ଟାଇପ୍ର ପବନ ଆସିପାରେ, ହଠାତ୍ ପବନର ବେଗ ଅଧିକ ରହିବା ସହିତ ହଠାତ୍ ବର୍ଷା ମଧ୍ୟ ହୋଇପାରେ, ଆଉ ବିଜୁଳି ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ପବନ କଣ୍ଟିନ୍ୟୁଅସ୍ଲି ଲାଗିକି ରହିବନି, କେବଳ 10-15 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଯେତେବେଳେ ବର୍ଷା ଆରମ୍ଭ ହେବ ପବନ ବର୍ଷା ଝଡ଼ ବର୍ଷାର ସମ୍ଭାବନା ଅଛି, ଯାହାକୁ କି କାଳବୈଶାଖୀ କୁହାଯାଏ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି ବର୍ତ୍ତମାନ ମନସୁନ୍ ଫେରିବା ସମୟ ହେଲାଣି, ତା'ମାନେ ମନସୁନ୍ ଆସନ୍ତା 6 ପାଖରୁ ମୌସୁମୀ ଫେରିବା ପ୍ରସେସ୍ ଆରମ୍ଭ କରିଦେବ ଉତ୍ତର ପଶ୍ଚିମ ମୌସୁମୀ ବାୟୁ। ଆଉ ଆମ ଓଡ଼ିଶାରେ ମଧ୍ୟ ପ୍ରସେସିଂ ଆରମ୍ଭ ହୋଇଯିବ, ପାଖାପାଖି 40 ଭଳିଆ ଲାଗିବ ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ ମାତ୍ରାରେ ଅପସରିବା ପାଇଁ। ଆଉ ଏହା ମଧ୍ୟ ଜାଣିଥିବେ ମୌସୁମ ଆସିବା ପୂର୍ବରୁ ଯେଉଁ ବର୍ଷା ହୁଏ କାଳବୈଶାଖୀ ଜନିତ ବର୍ଷା, ଝଡ଼ ତୋଫାନ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମ୍ଭାବନା ସବୁଠାରୁ ଅଧିକ ରହେ, ଯେମିତିକି ଆପଣମାନେ ମାର୍ଚ୍ଚ ଏପ୍ରିଲ ମେ ମାସରେ ଦେଖିବା ପାଇଁ ପାଉଥିବେ। ସେମିତି ମୌସୁମ ଫେରିବା ସମୟ ହେଲେ ମଧ୍ୟ ୱେଦର ସେଇ ସେମ୍ ଷ୍ଟ୍ରାଟେଜି ଦେଖିବା ପାଇଁ ମିଳେ, ତା ମାନେ ମନସୁନ ଫେରିବା ସମୟରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା, ବର୍ଷା ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଥାଏ, ଆଉ ସେମ୍ ସେୟା ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ। ସବୁଠୁ ବଡ଼ କଥା କି ଆଜି କେଉଁ କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ସେସବୁ ଜିଲ୍ଲାମାନଙ୍କରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ଆଲର୍ଟ ନିହାତି ରୁହନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ନୟାଗଡ଼, ତା ସହିତ କୋରାପୁଟ, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, ଏସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି, ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। ଆଉ ସ୍ପେଶିଆଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ, ମାନେ ପାଖାପାଖି 4-5 PM ପାଖରୁ ଆରମ୍ଭ କରିକି ଆପଣଙ୍କର ରାତି 9-10 ପର୍ଯ୍ୟନ୍ତ ଏମିତି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ରାତିରେ ମଧ୍ୟ କାଳବୈଶାଖୀ ଜନିତ ବର୍ଷା ଆଉ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି। କାଳବୈଶାଖୀ ସମୟରେ ହେଉ କିମ୍ବା ବିଜୁଳି ବଜ୍ରପାତର ସମୟରେ ହେଉ, ଘର ବାହାରକୁ ନ ବାହାରିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କଡ଼ା ଚେତାବନୀ ଦିଆଯିବା ସହିତ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି କି ଏ ସମୟରେ ପଦାକୁ ବାହାରନ୍ତୁ ନାହିଁ। ତା ସହିତ ଯଦି ବି କୌଣସି କାରଣବଶତଃ ଆପଣମାନେ ବାହାରେ ଥିବେ ତାହେଲେ ନିହାତି ସତର୍କ ସଜାଗ ରହିବେ, ଗଛ ମୂଳରେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି ଆଗକୁ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି ଆପଣମାନଙ୍କ ପାଖରେ ପହଞ୍ଚିଯିବ କି ଆଗକୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ଅଛି ନିହାତି କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭିଡ଼ିଓକୁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।